ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ ଆମ ସ୍ଥିତିର ଆଜି ଲୁକ୍ ଟିକେ କେନେକି। ଆଜି ଆମ ଛୋଟର ଟିଅର ଟୁ ମନ୍ଥ, ଆଜି ତାର 2 ମନ୍ଥ କମ୍ପ୍ଲିଟ। ତ ସେଥିପାଇଁ ଆମେ ଟିକେ ଭିଡ଼ିଓ ନେଇକି ପଳାଇ ଆସିଲୁ, ଦେଖିବା ଭିଡ଼ିଓରେ କେମିତି କ'ଣ କରୁଛୁ। ଫାର୍ଷ୍ଟ ମନ୍ଥରେ ତ କେମିତି କ'ଣ କରିଥିଲେ ଆପଣମାନେ ଦେଖିଥିଲେ, ପୁଣି ସେକେଣ୍ଡ ମନ୍ଥରେ ଆମେ କ'ଣ ସବୁ କରୁଛୁ ଆଉ କେମିତି ସଜଉଛୁ ଆଉ କ'ଣ କ'ଣ ହେଉଛି ଘରେ ସବୁ। ତ ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ନିହାତି ଭାବରେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ଆମର ସବୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ପହଞ୍ଚିଯିବ ଆଉ ଆପଣମାନେ ଦେଖିଦେବେ। ଚାଲନ୍ତୁ ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, କ'ଣ ରହୁଛି କ'ଣ ନାହିଁ। ଆମର ଜଳଖିଆ ସକାଳୁ ନେଇକି ପଳେଇ ଆସିଥିଲେ ଆଉ ଜଳଖିଆ ପଳେଇ ଆସିଛି, ବରା ଆସିଛି, ଇଟିଲି ଆସିଛି, ଚଟୁଣି। ତୁ ଖାଇବୁନି? ଆମର ଆଜି ମାନେ ବର୍ଷା ନାହିଁ, ଖାଲି ଟିକେ ଗୁଣ୍ଡି ଗୁଣ୍ଡି ଏମିତି ପଡ଼ୁଛି, କିନ୍ତୁ ମେଘ ଉଠିଛି ଆଉ ଘଡ଼ ଘଡ଼ ପଡ଼ୁଛି। ବାପା ଆଉ ବେବି କ'ଣ କରୁଛନ୍ତି ଜାଣିଛୁ? ଚାଲ ଦେଖାଉଛି, ଚାଲନ୍ତୁ ଆପଣମାନେ ଦେଖନ୍ତୁ କ'ଣ କରୁଛନ୍ତି, ବ୍ୟାଗ୍ କ୍ୟାମେରା କରିକି ଦେଖାଉଛି। ଦୁଇ ଜଣ ଶୋଇ ପଡ଼ିଛନ୍ତି, ସିଏ ତ ତାର କୋଡ଼ରେ ରହୁଛି ଶୋଉଛି ଏମିତି। ତୁମକୁ ବି ନିନ୍ଦ ଆସୁଛି ତା ସହିତ? ତୁମକୁ ବି ନିନ୍ଦ ଆସୁଛି? ଆସିଯାଉଛ? ମୁଁ ଯେତେବେଳେ ଭିଡ଼ିଓ କରିବା ପାଇଁ ଆସୁଛି ସେ ଆସିକି ଛିଡ଼ା ହେଇଯାଉଛି, କହୁଛି ମାମା କ'ଣ କହୁଛି ମୁଁ ବି କହିବି। ସେ ସବୁବେଳେ ମୋ ସହିତ ଭିଡ଼ିଓ କରେଇ ଆମ ସ୍ଥିତି ଆଉ ସିଦ୍ଧିକୁ ନେଇକି ଗାଧବାଧ କରିଦେଲି, ତାର ଗାଧୋଇ ଦେଇକି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଇକି ଶୋଇ, ମାନେ ସେ ଯେଉଁ ଚାହୁଁନି ତ ଶୋଇବ, ତାକୁ ଉଠେଇ ଦେଇକି ବହୁତ କଷ୍ଟରେ ଉଠେଇକି ମୁଁ ଗାଧୋଇବା ପାଇଁ ପଡ଼ୁଛି। ଉଠେଇକି ଗାଧୋଇ ଏସବୁ ଜାଙ୍କି ଦେଉଛି, ତ ମୁଁ ତାକୁ ନେଇକି ଗାଧୋଇବା ବି ସରିଗଲା ଆଉ ଖାଇଦେଇକି ସାଙ୍ଗେ ସାଙ୍ଗେ ଶୋଇ ପଡ଼ୁଛି, ଖାଉ ବି ନାହିଁ ସେ, ତାକୁ ଦିନରେ ଏତେ ନିଦ, ରାତିରେ ତ ଜମା ଶୋଉ ନାହିଁ, ଦିନରେ ଏତେ ନିଦ ସେ ସାଙ୍ଗେ ସାଙ୍ଗେ ଶୋଇ ପଡ଼ୁଛି, ମାନେ ଗାଧୋଇ ସାରିଲା ତାକୁ ଡ୍ରେସ୍ ପିନ୍ଧେଇ ପିନ୍ଧେଇ ନାହିଁ ସେ ଶୋଇ ପଡ଼ିଲା। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ସେ ଶୋଇଗଲା, ତାକୁ ଡ୍ରେସ୍ ପିନ୍ଧେଇକି କଳା କଳା ଲଗେଇ ଦେଲା ସେ ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଛି। କ'ଣ କରୁଛୁ ରେ ମାମା? ତାକୁ ଖାଲି ଉଠେଇବ କେମିତି, ସେ ଆଜି ଯେହେତୁ ସନ୍ଡେ ଛୁଟି ମିଳିଯାଇଛି ସେ ଖାଲି ତାକୁ ଉଠେଇବ, ଏ ମା ଉଠୁନି, ଇଏ ପୁରା ଗଧ। ଥାଉ ମାମା ତାକୁ ଲାଗ ନା ସେ ଶୁ, ଶୋଇବା ପାଇଁ ବି ଦଉନି, କେତେବେଳେ ବି ତା ସହିତ ଲାଗି ଲାଗିକି ତାକୁ ଉଠେଇ ଦଉଛି। ଶୁଣେ ଆସେ ଏପଟେ, କାହିଁକି ଏତେ ଦୁଷ୍ଟ ହଉଛୁ? ଉଠେ ମାମା, ଏଟା ମୋ ବର୍ଥଡେର ସବୁଠୁ ବଡ଼ ଗିଫ୍ଟ। ତ ତାର ବର୍ଥଡେ July 28 ଆଉ ଇଆର ଛୋଟଟାର ହେଲା July 24। ତ ଆମେ ହସ୍ପିଟାଲରେ ଥିଲୁ, July 28 ଆମେ ଡିସଚାର୍ଜ ହେଇକି ଆସିଲୁ, ତା ପାଇଁ ସେଇଟା ସବୁଠୁ ବଡ଼ ଗିଫ୍ଟ, ସେଇଥିପାଇଁ ସେ କହୁଛି ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ, ସେଇଥିପାଇଁ ତା ସହିତ ସବୁବେଳେ ଲାଗୁଛି। ନିନ୍ଦ ଭାଙ୍ଗିନେ ତ କ'ଣ କରିବୁ, ସେ ତ ଶୋଇକି ରହିଲା ସବୁବେଳେ, ଭିଡ଼ିଓ ଫଟୋ ଯାହା ହେଉଛି ସେ ଶୋଇକି ରହିଛି ସବୁବେଳେ, ଦେଖ ତା ନିନ୍ଦ ଛାଡ଼ୁନି। ତ ଆମର ଇଏ ନିନ୍ଦ ଛାଡ଼ୁନି, ସେ ଶୋଇଛି ଉଠୁନାହିଁ, ସ୍ଥିତିକୁ ଦେଖ କେମିତି ଜଗିକି ରହୁଛି ତା ପାଖରେ ପୁରା। ତ 2 ମନ୍ଥ ହେଇଗଲା କମ୍ପ୍ଲିଟ୍, ତ ଡାର୍କ ଫ୍ୟାଣ୍ଟାସ୍ଟି ଥିଲା, ତ ଡାର୍କ ଫ୍ୟାଣ୍ଟାସ୍ଟିରେ ତାକୁ ଯାଆଁକେ ନା ମାମା, ଶୋଇଛି ଥାଉ, ଇଏ ତାକୁ ଉଠେଇବ ବୋଲି ତାକୁ ଜବରଦସ୍ତି ଯାଙ୍କି ହେଉଛି, ଉଠୁନାହିଁ ତୁ ତାକୁ କ'ଣ ପାଇଁ ଉଠଉଛୁ, ଥାଉ ଶୋଇଥାଉ, ଏବେ ନିନ୍ଦ ଟିକେ ଯଦି ଭାଙ୍ଗିବ ତାର। ତ ସଜ ସଜ ହେଇକି ଫଟୋ ଉଠା ସରିଗଲା, ସେ ନିନ୍ଦରେ ଜମା ଉଠିଲାନି, ସେମିତି କ'ଣ ନା। ଆଜି ଆମର ଆସିଛି ବିରିୟାନି, କ'ଣ କରୁଛୁ ତୁ, ଛାଡ଼ି ପାରୁନି ସେତେବେଳେ, ରଖିପାରୁନୁ ଏବେ। ଆମର ଖାଇବା ସରିଗଲା, ଆଜି ବନେଇ ନଥିଲୁ କିଛି, ଯେହେତୁ ଆଜି ସନ୍ଡେ ଥିଲା, ସ୍ଥିତି କହିଲା କି ମାମା ଆଜି ମଗେଇକି ଖାଇବା, ତ ମଗେଇକି ଆଜି ଖାଇଲୁ,
बिरयानी किंतु से तो खाऊनी राग पाई से खाए इंटरेस्ट था किंतु राग पाई से खाई परनी खाई भी पालानी आज टिके बेसी राग थिला माने मगे एबा पाई कहिला किंतु खाई पालानी पिलाटा तापर लास्ट तो खाऊ छी बिस्किट से एमिति ही खाए अल्प टिके टिके खाइबो तापर याड सब टिके टिके खाइ दे तार होइ जाय खाइबा बहुत कम खाए तो हम बिरयानी मगेथलु बहुत भी राग थिला आज माने भल लागलानी एते मते तो एते राग लागला आ से पिलाटा कोन खाइबो तो जहाँ भी उठी टी खाई बहुत दिन पर किंतु सीधी सोई उठी तार निंद उठाओ उठाओ सी सोई ये टणा देखती ଭାବୁଥିନି ତୁମେ ଦୁଇ ଜଣ ଯାଇଛ ପାର ହେଲା ମୁଁ ଭାବୁଥିନି ଦୁଇ ଜଣ ଯାଇଛ ପାର ଯାହା ହଉ ଗୋଟେ ନେଇକି ଆସିବ କିନ୍ତୁ ସତରେ ବି ଆସିଯାଇଛି କ'ଣ ନେଇକି ଆସିଛି ଏଇଟା ପାପାର ମଞ୍ଚୁରିଆନ ଆସିଛି ସନ୍ଡେ ଅଛି ମୁଁ ବୁଝିଲ ସନ୍ଡେ ଅଛି ମୁଁ ଭାବୁନି ଯାଇଛ ମାନେ ଯାହା ହଉ ନେଇକି ଆସ ତା ପାଇଁ ରୋଲ ଆଣିଲୁନି ମାମା ରୋଲ ଖାଇଥାନ୍ତୁ ଯଦି ସିଏ ତ ଯାହା ଖାଇବ ଏବେ ଯାଇଛି ଏବେ ଉଠିଛି ଉଠିକି ଏବେ ଟିକେ ଯାଇଛି ହଁ ରାଇଟ୍ ଏବେ ସଜେଇ ଦେଇଥିଲି କେତେ ତୁ ସଜଉଛୁ ବାକି ଦେଖିମି ତୁ ଖାଇବୁ କି ନାଇଁ ଦେଖିମି ସଜେଇ ହଁ ସଜେଇ ଦେଉଛି କେତେ ସୁନ୍ଦର ଖାଇପାରୁଛୁ ତ ରାଗ ଲାଗୁଛି ନା ଖାଇପାରୁଛୁ ବିରିୟାନୀ ଯେମିତି ଖାଇପାରିଲୁନି ଅଳ୍ପ ରାଗ ଅଛି ରାଗ ନାହିଁ ଟେଷ୍ଟି ଅଛି ରାଗ ବେଶୀ ନାହିଁ ସେତେବେଳେ ଖାଇପାରିଲାନି ବିରିୟାନୀ କ'ଣ କହୁଛ ରାଗ ସେ ରହୁନି ତଳେ ତାକୁ କ'ଣ ଡ୍ୟାନ୍ସ କରୁଛନ୍ତି ତାକୁ ସିଏ ବି ଖୁସି ମଜା ଆସୁଛି ତାକୁ ତୁ ମନ ହେଇଗଲା ତୋ ପାଇଁ ତାକୁ ବହୁତ ମଜା ଆସୁଛି ସେ ଫୁଲ ଏନ୍ଜୟ କରୁଛି କଣ ଖାଇଦିଅ ତାକୁ ମଜା ଆସୁଛି